ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ସାଧାରଣତଃ ହିନ୍ଦୁ ଧର୍ମରେ ଦେବଦେବୀଙ୍କ ପାଖରେ ଧୂପକାଠି ଜାଳିବାର ଏକ ସ୍ୱତନ୍ତ୍ର ମହତ୍ଵ ରହିଛି। ଧୂପକାଠି ଜାଳିବା ଦ୍ୱାରା ଗୃହ ମଧ୍ୟରେ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ବୋଲି ଆମର ବିଶ୍ୱାସ। ବନ୍ଧୁଗଣ, ଧୂପକାଠି ଜାଳିବା ଦ୍ୱାରା କେବଳ ଯେ ଗୃହ ମଧ୍ୟରେ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ସେ କଥା ନୁହେଁ, ବରଂ ଏହା ପରିବେଶକୁ ମହକିତ କରିବା ସହିତ ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ସୃଷ୍ଟି କରିଥାଏ। ହୁଏତ ଏକଥା ମଧ୍ୟ କେହି ଜାଣନ୍ତି ନାହିଁ ଯେ ଧୂପକାଠି ଜାଳିବାର ପ୍ରକୃତ କାରଣଟା କଣ ବା ହୋଇପାରେ। ଆପଣ ଏକଥା ବି ହୁଏତ ଜାଣନ୍ତି ନାହିଁ ଯେ ଯଦି ଭୁଲ ଭାବେ ଧୂପକାଠି ଜାଳନ୍ତି, ତେବେ ତାର ପରିଣତି କଣ ହୋଇପାରେ, କେଉଁପରି ଅସୁବିଧା ଭୋଗ କରିବାକୁ ପଡ଼ିପାରେ ଆପଣଙ୍କୁ। ହଁ ବନ୍ଧୁଗଣ, ଏ ଭିଡିଓରେ ମୁଁ କହିବି ଆପଣଙ୍କୁ, ଏମିତି କେଉଁ ଦିନ ଅଛି ଯେଉଁ ଦିନ କି ଧୂପକାଠି ଜାଳିବା ସମ୍ପୂର୍ଣ୍ଣ ନିଷେଧ ଅଟେ ଏବଂ ଧୂପକାଠି ଜାଳିବା ଦ୍ୱାରା କେଉଁପରି ଅସୁବିଧାରେ ପଡ଼ିପାରନ୍ତି ଆପଣ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆସନ୍ତୁ ନା ବନ୍ଧୁଗଣ, ଜାଣିବା ଏମିତି କେଉଁ ଦିନ ଧୂପକାଠି ଜାଳିବା ସମ୍ପୂର୍ଣ୍ଣ ନିଷେଧ ଅଟେ ଏବଂ ସେହି ଦିନ ଧୂପକାଠି ଜାଳିଲେ କେଉଁ ପ୍ରକାର ଅସୁବିଧା ଭୋଗ କରିପାରନ୍ତି ଆପଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ର ଅନୁଯାୟୀ ସପ୍ତାହରେ 2 ଦିନ ଧୂପକାଠି ଜାଳିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହି 2 ଦିନ ଧୂପକାଠି ଜାଳିବା ଦ୍ୱାରା ଆପଣଙ୍କ ପରିବାରରେ ତଥା ଆପଣଙ୍କ ବ୍ୟକ୍ତିଗତ ଜୀବନରେ ବାସ୍ତୁ ସମସ୍ୟା ଦେଖାଦେବା ସାଙ୍ଗକୁ ଆର୍ଥିକ ସଙ୍କଟ ତଥା ଦାରିଦ୍ର୍ୟତା ମଧ୍ୟ ଦେଖାଦେଇପାରେ। ଅର୍ଥାତ୍ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି 2 ଦିନ ଧୂପକାଠି ଜାଳିବାକୁ ଅଶୁଭ ବୋଲି ମନାଯାଇଥାଏ। ଅର୍ଥାତ୍ ସପ୍ତାହର ରବିବାର ଏବଂ ମଙ୍ଗଳବାର ଦିନ ଧୂପକାଠି ଜାଳିବା ଉଚିତ ନୁହେଁ ବୋଲି ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି। ବନ୍ଧୁଗଣ, ହୁଏତ ଏହାର କାରଣ କଣ ବୋଲି ମନରେ ଆପଣଙ୍କର ପ୍ରଶ୍ନ ଆସୁଥାଇପାରେ। ତେବେ ବନ୍ଧୁଗଣ, ଏହାର କାରଣ ହେଉଛି ସେଥିରେ ବ୍ୟବହୃତ ହୋଇଥିବା ବାଉଁଶ। ଆପଣମାନେ ଜାଣନ୍ତି ଯେ ଧୂପକାଠି ତିଆରିରେ ବାଉଁଶର ବ୍ୟବହାର ହୋଇଥାଏ। ଯେତେବେଳେ ଧୂପକାଠିଟି ଜଳିଥାଏ, ସେତେବେଳେ ସେଥିରେ ବ୍ୟବହୃତ ବାଉଁଶ ମଧ୍ୟ ଜଳିଥାଏ। ରବିବାର ଏବଂ ମଙ୍ଗଳବାର ଦିନ ବାଉଁଶ ଜାଳିବା ଅପ୍ରାକୃତିକ ବା ଦୋଷ ବୋଲି ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି। ବନ୍ଧୁଗଣ, ହିନ୍ଦୁମାନଙ୍କ ବେଦ, ଉପନିଷଦ ଆଦି ଶାସ୍ତ୍ରରେ ବାଉଁଶକୁ ଅତ୍ୟନ୍ତ ଶୁଭଦାୟକ ବୋଲି ବିବେଚନା କରାଯାଏ। ଘରେ ଏକ ବାଉଁଶ ଗଛ ରଖିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ବୋଲି ମଧ୍ୟ ପ୍ରମାଣିତ। ଏହା ଦ୍ୱାରା ଘରକୁ ଧନ ସମ୍ପଦର ସୁଅ ଛୁଟିଥାଏ। କେବଳ ବେଦ, ଉପନିଷଦ କିମ୍ବା ବାସ୍ତୁଶାସ୍ତ୍ର ନୁହେଁ, ବରଂ ସନାତନ ଧର୍ମରେ ମଧ୍ୟ ବାଉଁଶ ଗଛକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ବିବାହ, ବ୍ରତ କିମ୍ବା ଗୃହ ପ୍ରତିଷ୍ଠା ପରି ଶୁଭ କାର୍ଯ୍ୟରେ ମଣ୍ଡପ ତିଆରି କରିବା ପାଇଁ ବାଉଁଶର ବ୍ୟବହାର ହୋଇଥାଏ। ତେଣୁ ବନ୍ଧୁଗଣ, ଯଥାସମ୍ଭବ ବାଉଁଶ କାଠି ବ୍ୟବହାର ହୋଇଥିବା ଧୂପକାଠି ଜାଳିବାରୁ ନିବୃତ୍ତ ରୁହନ୍ତୁ, ନତୁବା ଅତି କମରେ ଏହି 2 ଦିନ ଧୂପକାଠି ନ ଜାଳି ଆବଶ୍ୟକ ସ୍ଥଳେ ଘିଅ ବଳିତାକୁ ଜାଳି ପାରନ୍ତି। ଅନ୍ୟଥା ଆପଣ ତଥା ଆପଣଙ୍କ ପରିବାରକୁ ତାହାର ଖରାପ ପରିଣାମ ଭୋଗ କରିବାକୁ ପଡ଼ିପାରେ। ଏହାଦ୍ୱାରା ଆପଣଙ୍କ ପରିବାରର ବଂଶବୃଦ୍ଧି ବନ୍ଦ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। କେବଳ ସେତିକି ନୁହେଁ ବନ୍ଧୁଗଣ, ଏହାଦ୍ୱାରା ଘରେ ଆପଣଙ୍କର ପିତୃଦୋଷ ମଧ୍ୟ ଉତ୍ପନ୍ନ ହୋଇପାରେ। ବନ୍ଧୁଗଣ, ଏହି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ବହୁ ସଂଖ୍ୟାରେ ଏହାକୁ ସେୟାର କରନ୍ତୁ। ପରବର୍ତ୍ତୀ ଭିଡିଓରେ ପୁଣି ଭେଟିବି। ରହୁଛି, ନମସ୍କାର।